କୁକୁର ଲାଙ୍ଗୁଡା 12 ବର୍ଷ ନଳରେ ପୁରେଇଲେ ସିଧା ହବନି କି ତୁ ବୁଢା ହୋଇ ଚୁଟି ପାଚିଗଲେ ବି ତୋ ଓଲାପଣ ଯିବନି ହେଇକି। ହୁଁ, ଆଜି ଜଣ ଜଣ କରିକି ବିପରୀତ ଶବ୍ଦ ପଚାରିବି। ମୁଁ ଯାହା କହିବି, ତାର ବିପରୀତ ଶବ୍ଦ କହିବ। ନଟିଆ, ଆଗ ତୋଠୁ ଆରମ୍ଭ ହବ। ହଁ ସାର୍, ପଚାରନ୍ତୁ। ମୁଁ ଆପଣଙ୍କର ସବୁ କଥାର ବିପରୀତ ଶବ୍ଦ କହିବି। ହଉ, କହିଲୁ, ବୁଧିଆ? ମୂର୍ଖ। ଦୁଃଖ? ସୁଖ। ଭଲ? ମନ୍ଦ। ଆଗ? ପଛ। ହଉ, ବନ୍ଦ କର। ହଉ, ଆରମ୍ଭ କର। ଆରେ, ସେତିକି ହଉ। ଆରେ, ଆହୁରି ହଉ। ଆରେ, ଚୁପ କର, ଚୁପ କର। ସାର୍, କହିଯାଆନ୍ତୁ, କହିଯାଆନ୍ତୁ। ବାହାରକୁ ଯା। ଭିତରକୁ ଆ। ହେ ଭଗବାନ! ହେ ଶୈତାନ! ଆରେ ମୂର୍ଖ, ଚୁପ ହେଇଯା ମୋ ବାପା। ଆରେ ପଣ୍ଡିତ, କହିଚାଲ ମୋ ପୁଅ। ଏବେ ଯାଇକି ଉଠେଇକି କଚାଡ଼ି ଦେବି ଯେ ତୋ ପାଗଳାମି ଛାଡ଼ିଯିବ। ଏବେ ଯାଇକି କଚାଡ଼ିକି ଉଠେଇ ଦେବି ଯେ ବୁଦ୍ଧିଆ ପଣ ଛାଡ଼ିଯିବ। ଆଲେ ବୋଲୁ, ଆଲେ ବୋଲୁ, ଆଲେ ବୋଲୁ, ବୋଲୁ। ହରେ, ତତେ କେତେବେଳୁ କହିଲେଣି ବିପରୀତ ଶବ୍ଦ ସେତିକି ହଉ। ଆଁ, ଗୋଟେ ସ୍ୱର ଧରିଛୁ ଆଉ। ସେଇଆ କହିଲେନି? ଆପଣ ତ କହିଲେ ମୁଁ ଯାହା କହିବି, ତାର ବିପରୀତ ଶବ୍ଦ କହିବା ପାଇଁ। ମୁଁ ତ ସେଇଆ କହୁଥିଲି, ବାଡଉଛନ୍ତି କାହିଁକି? ମୋ ପିଠିଟା କଣ ଧୋବା ତୁଠ, ଯେତେବେଳେ ଚାହିଁବ ସେତେବେଳେ କାଚିବ? ଏତେ ପିଲା ଅଛନ୍ତି, ତୋ ପରି ଗଧ କିଏ ଅଛନ୍ତି ଦେଖିଲୁ? ସବୁ ପିଲାଙ୍କ ପରି ମୋର ଦିଟା ଗୋଡ, ଦିଟା ହାତ, ଦିଟା ଆଖି, ନାକ ସବୁ ତ ଅଛି। ଆଉ ଗଧ ହେଇଥିଲେ ତ ମୋର ଲାଙ୍ଗୁଡ ଥାନ୍ତା ନା? ତତେ ଆଉ ଇଏ କ୍ଲାସରେ ବସେଇ ହବନି। ଯା, ବାହାର, ବାହାର ମୋ କ୍ଲାସରୁ।